ବର୍ଜ୍ୟବସ୍ତୁ ଜୈବିକ ଖତ କାରଖାନା ବନ୍ଦ ରହିବ। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ କାରଖାନାକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି କଟକ ମହାନଗର ନିଗମ। ବର୍ଜ୍ୟବସ୍ତୁ ସୁପରିଚାଳନା ପାଇଁ ମାତ୍ର 3 ମାସ ତଳେ କାରଖାନା ନିର୍ମିତ ହୋଇଥିଲା। ବିବାଦ ଘଟଣାରେ ରଖିବାକୁ ନିଷ୍ପତ୍ତି ନେଇଛି କଟକ ମହାନଗର ନିଗମ। ଗତକାଲି ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କର ତୀବ୍ର ବିରୋଧ ଦେଖିବାକୁ ମିଳିଥିଲା। ଏହାକୁ ଅନ୍ୟତ୍ର ସ୍ଥାନାନ୍ତର ନେଇ ଜୋର ଧରିଛି ଦାବି। ଜନବସତି ଭିତରେ ନିର୍ମିତ ଏହି କେନ୍ଦ୍ରଟି ପୁତିଗନ୍ଧମୟ ପରିବେଶ ସୃଷ୍ଟି କରି ଆଖପାଖ ଅଞ୍ଚଳର ଜନସାଧାରଣଙ୍କୁ ଅସୁବିଧାରେ ପକାଉଥିବା ଅଭିଯୋଗ ହୋଇଛି। ଦୁର୍ଗନ୍ଧ ଏମିତି ହେଉଛି ଯେ ଆଖପାଖରେ ରହିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଡେଙ୍ଗୁ ମ୍ୟାଲେରିଆ ଓ ବିଭିନ୍ନ ରୋଗର ଆଶଙ୍କା ନେଇ ନାନା ଅସୁବିଧା ଭୋଗୁଥିବା କହିଛନ୍ତି ସ୍ଥାନୀୟ ଲୋକେ। ଗତକାଲି ଏନେଇ ପ୍ରତିବାଦ ଜୋର ଧରିବା ପରେ ଆଜି ସିଏମ୍ସିର ବରିଷ୍ଠ ଅଧିକାରୀମାନେ ଆସି କେନ୍ଦ୍ର ପରିଦର୍ଶନ କରିଛନ୍ତି ଏବଂ ଏଠି ବର୍ତ୍ତମାନ ପାଇଁ କାମ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ସେପଟେ କାରଖାନାର ନିର୍ମାଣ ବେଳେ ଏହାର ନକ୍ସାରେ କିଛି ତ୍ରୁଟି ରହିଛି ଏବଂ ଜନସାଧାରଣଙ୍କ ଦାବି ଅନୁସାରେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର। ଏ ୟୁନିଟ୍ଟି ଚାଲୁ ହେଲା ପରେ ଏତେ ଦୁର୍ଗନ୍ଧ ହେଉଛି ଏ ଏରିଆରେ, ଆପଣ କିଲୋମିଟର ବ୍ୟାପୀ ସମସ୍ତଙ୍କ ଘରେ ଏଇ ଦୁର୍ଗନ୍ଧ। ଆମ ସମସ୍ତଙ୍କ ଘରେ ଛୋଟ ଛୋଟ କୀଟ ପତଙ୍ଗ, ଏବଂ ଆମେ ଯେତେବେଳେ ଜାଣିଲୁ ଆମେ ସମସ୍ତେ ଏକାଠି ହୋଇକି ଏଠି 2 ଥର 3 ଥର ଏକାଠି ହୋଇକି ଯାଇକି କମିଶନର ମ୍ୟାଡ଼ାମ୍କୁ, ସିଏମ୍ସିର କମିଶନର ମ୍ୟାଡ଼ାମ୍କୁ, କଲେକ୍ଟରଙ୍କୁ, ଆରଡିସିଙ୍କୁ, ସମସ୍ତଙ୍କୁ ଜଣେଇଛୁ। ସୋ ଆଜି ସଞ୍ଜୀବିତା ମ୍ୟାଡ଼ାମ୍ ଆମକୁ ପ୍ରତିଶ୍ରୁତି ଦେଇଗଲେ ଯେ ଆଜିଠୁ ଏଇଟା ବନ୍ଦ ହେଲା ଟିଲ୍ ଇଟ୍ ଇଜ୍ କରେକ୍ଟେଡ୍ ଅର୍ ସିଫ୍ଟେଡ୍। ଏଇଟା ଜମା ଭଲ ଜିନିଷ ନୁହଁ। ଏ ପ୍ରସେସିଂ ଫଳରେ ଆମେମାନେ ଏଠୁ ଯେଉଁ ପ୍ରକାର ଅବସ୍ଥାରେ ରହିଛୁ, ହାଉସ୍ ଆରେଷ୍ଟେଡ୍ ବର୍ତ୍ତମାନ, ଯେଉଁ ଗନ୍ଧ, ସ୍ମେଲ୍, ମଶା, ମାଛି, ପୋକ ସବୁ ଯେଉଁ କବାଟ ଖୋଲିଲା ବେଳକୁ ସେ ପଶି ଯାଉଛନ୍ତି ଯେ ରହି ହେଉନି। ଏଠୁ ସିଫ୍ଟ ହେଇକି ଯେଉଁ ଜାଗାରେ ଲୋକ ରହୁନାହାନ୍ତି ବା ଆଇସୋଲେଟେଡ୍ ଏରିଆରେ, ସେ ଜାଗାରେ କଲେ ଭଲ ହେବ। ସେଇଟା ଆମେ ଇନକ୍ୱାରି କରୁଛୁ କେଉଁ ଭଳି ଭାବରେ ସେଟାକୁ ଆମେ ଠିକ୍ କରିପାରିବୁ। ମୁଁ ବି ସେଠି ଯାଇଥିଲି, ଆମେ ଦେଖିଲୁ ସେଠି ଗୋଟେ ଡିଜାଇନ୍ ଇସ୍ୟୁ ଅଛି। ସେଇଠି ଯେଉଁଟା ଟ୍ୟାପ୍ସ ଗୁଡ଼ା ବନା ହେଇଛି ତାର ସ୍ଲୋପ୍ କରେକ୍ସନ୍ ଗୋଟେ ଦରକାର, ତ ସେଇଟା ଏବେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ମାନେ ଯଥା ବ୍ୟବସ୍ଥା କରାଯିବ ଯେ କୌଣସି ଅସୁବିଧା ହେବନି, ଆଉ ଯେମିତି ଲୋକଙ୍କର ଡିମାଣ୍ଡ ଅଛି ସେଟାକୁ ଧ୍ୟାନ ରଖିକି ହିଁ ଆମେ କାମ କରୁଛୁ।